ଗୋଟିଏ ଗ୍ରାମରେ ଜଗନ୍ ନାମରେ ଗୋटे ଲୋକ ଥିଲା। ସେ ବହୁତ ଅଳସୁଆ ଥିଲା, କୌଣସି କାମ କରୁ ନଥିଲା, କେବଳ ଘରେ ଶୋଇ ରହୁଥିଲା। ତେଣୁ ତାର ସ୍ତ୍ରୀ ଓ ବାପା ମା ବହୁତ ଅସୁବିଧାରେ ଚଳୁଥିଲେ। ଏମିତି ଅସୁବିଧାରେ ଚଳି ଚଳି ଦିନେ ତାର ସ୍ତ୍ରୀ ଓ ତାର ମା ଜଗନ୍‌କୁ କହିଲେ। ଜଗନ୍‌ର ସ୍ତ୍ରୀ ଜଗନ୍‌କୁ କହିଲା, ତମେ ଯଦି ଏମିତି ଅଳସୁଆ ହେଇ ଘରେ ବସିବ, ତାହାହେଲେ ଆମେ ଏହି ମହଙ୍ଗା ଦୁନିଆ ଚଳିବା କେମିତି? ମୁଁ ଆଉ ଏମିତି ଅଭାବରେ ଚଳିପାରିବିନି। ଜଗନ୍‌ର ମା ଜଗନ୍‌କୁ କହିଲେ, ଆରେ ବାପା, ତୁ ଯଦି ଏମିତି ଘରେ ବସି ରହୁ ତ ଆମକୁ ପୋଷିବ କିଏ? ତୁ ଚଳିବୁ କେମିତି? ଏଣୁ ତୁ ତୋ ପାଇଁ ଗୋଟେ ରୋଜଗାର ପନ୍ଥା ଦେଖ। ତୋର ବାପା ମଧ୍ୟ ବୁଢ଼ା ହେଲେଣି, ସେ ଆଉ କୋଉଠୁ ରୋଜଗାର କରି ଆଣିବେ କହିଲୁ? ଏବେଠୁ ଏ ପରିବାରର ଦାୟିତ୍ୱ ତୋର। ଏଣୁ ତୁ ସହରକୁ ଯାଇ ତୋ ପାଇଁ ଏକ ରୋଜଗାର ପନ୍ଥା ଦେଖେ। କାଲି ସକାଳୁ ତୁ ସହରକୁ ଯା ଓ ତୋ ପାଇଁ କାମ ଖୋଜ। ଏହା ଶୁଣି ଜଗନ୍ ଚିନ୍ତିତ ହେଇଗଲା ଓ ଏକୁଟିଆ ବସି ଭାବିଲା। ବୋଉ ଯାହା କହିଲା ଏକଦମ ଠିକ୍। ମୋ ପରିବାର ପାଇଁ ମୋତେ ସହରକୁ ଯାଇ ରୋଜଗାର କରିବାକୁ ହେବ। ତା ପରଦିନ ଜଗନ୍ ସହର ଅଭିମୁଖେ ବାହାରିଲା। ସେଠାରେ ସେ ଅନେକ ବୁଲିବା ପରେ ମଧ୍ୟ କୌଣସି କାମ ନ ପାଇ ମନ ଦୁଃଖରେ ଗୋଟିଏ ଦୋକାନ ଆଗରେ ବସିଲା। ଆରେ ଭାଇ, ମୋର ଅଟା କିଲୋ ଦେବ। ସେହି ଅଞ୍ଚଳରେ ସେହି ଗୋଟିଏ ଦୋକାନ ଥିବାରୁ ସେହି ଦୋକାନରେ ବହୁତ ଭିଡ଼ ଲାଗି ରହୁଥିଲା ଓ ଭଲ ବେପାର ହେଉଥିଲା। ଜଗନ୍‌ର ଗାଁରେ ଆଦ ଦୋକାନ ନଥିଲା। ଏହା ଦେଖି ସେ ଭାବିଲା, ଆରେ ମୁଁ ଅନ୍ୟ କାମ ପଛରେ ନ ପଡ଼ି ଯଦି ଆମ ଗାଁରେ ଗୋଟିଏ ଦୋକାନ କରେ, ତାହେଲେ ଭଲ ବେପାର ହେବା ସହ ଭଲ ରୋଜଗାର ବି ହେବ। ଏହା ଭାବି ଭାବି ସେ ଘରକୁ ଫେରି ଆସିଲା ଓ ଘରେ ଯାଇ କହିଲା, ମୋତେ ସହରରେ କାମ ମିଳିଲା ନାହିଁ, କିନ୍ତୁ ମୁଁ ମୋର ରୋଜଗାର ପାଇଁ ଗୋଟେ ଭଲ ଉପାୟ ଭାବିଛି। ମୁଁ ଗାଁରେ ଗୋଟେ ଦୋକାନ କରିବି ଯେଉଁଠି ସବୁ ସଉଦା ଓ ଖାଦ୍ୟ ପଦାର୍ଥ ସହ ପନିପରିବା ବି ମିଳିବ। ଏହା ଶୁଣି ଜଗନ୍‌ର ମା ଓ ତା ସ୍ତ୍ରୀ କହିଲେ, ଆରେ ହଁ, ଏହା ତ ଏକ ଭଲ ଉପାୟ। ଏହାଦ୍ୱାରା ଆମ ଗାଁ ଲୋକଙ୍କ ବି ଉପକାର ହେବ। ସେମାନଙ୍କୁ ସଉଦା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବନି। ତମେ ବାପ ପୁଅ ଦୁଇଜଣ ଦୋକାନରେ ଲାଗିପଡ଼। ତା ପରଦିନ ବାପ ପୁଅ ଦୁଇଜଣ ଦୋକାନ ଖୋଲି ବସିଲେ। ମଉସା, ମୋର ମାସିକ ସଉଦା ଦେଇଦିଅ। ଭାଇ, ମୋର ପରିବା ଓ ଜଳଖିଆ ଦିଅ। ହଁ ଦଉଛି ଭଉଣୀ, ଦଉଛି। ଜଗନ୍‌ର ଦୋକାନରେ ବେପାର ବହୁତ ଭଲ ଚାଲିଲା, ଯାହା ଫଳରେ ତାର ପରିବାର ବି ହସଖୁସିରେ ରହିଲେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।